ବାଙ୍ଗଲୋରର ମୌସମ ଏବେ ଏମିତି ଚେଞ୍ଜ ହେଉଛି ଯେମିତି ପିଲାଙ୍କ ମୁଡ୍। ସମର ଭ୍ୟାକେସନରେ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ କେତେ ତରିକା ବାହାର କରିବି ଯେ ବେଳେବେଳେ ବୁଝା ପଡ଼ୁନି। ତାଙ୍କ ମୁଡ୍କୁ ଦେଖି ଖାଦ୍ୟର ପ୍ଲାନିଂ କର, ତାଙ୍କ ମୁଡ୍କୁ ଦେଖି ଆକ୍ଟିଭିଟିର ପ୍ଲାନ୍ କର, ତାଙ୍କ ମୁଡ୍କୁ ଦେଖି ପୁଣି ନିଜ ମୁଡ୍କୁ ସେଟ୍ କର। ସବୁ ଭିତରେ ତାଙ୍କୁ କାମରେ ଲଗାଇବାଟା ନା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ମାଆମାନଙ୍କର। ତାଙ୍କୁ ଘରର ଛୋଟ ଛୋଟ କାମରେ ତ ଟିକେ ନା ଟିକେ ଏନଗେଜ୍ କରିଦେଉଛି, ପୁଣି ତାଙ୍କର ନିଜର ଯେଉଁ କାମ ସେଇଟା ତାଙ୍କ ଦ୍ୱାରା କରାଉଛି। ଯେମିତି ସବୁଠୁ ବେଶୀ ଏବେ ନୂଆ ସ୍କୁଲ ଷ୍ଟାର୍ଟ ହେବ, ଆଉ ଛୁଆଙ୍କର ସବୁ ବହି କଭର୍ କରିବା ହେଉଛି ଆମମାନଙ୍କ ପାଇଁ ଗୋଟେ ବଡ଼ ଟାସ୍କ। ଯାହା ହଉ ବାଇ ଲକ୍ ଏଥରକ ଏ କଭର୍ ଗୁଡ଼ା ଅନଲାଇନ୍ରୁ ମିଳିଗଲା ଯେ ମୁଁ ଆରାମସେ ଏ କାମ ପ୍ରିନ୍ସୁ ଦ୍ୱାରା କରେଇଦେଲି। ଆପଣମାନଙ୍କୁ ବି ଯଦି ଲିଙ୍କ୍ ଦରକାର, ଲିଙ୍କ୍ ବୋଲି କମେଣ୍ଟ କରିବେ, ମୁଁ ସମସ୍ତଙ୍କୁ କଭର୍ର ଲିଙ୍କ୍ ପଠାଇଦେବି। ଆଉ ଏ ସବୁତକ କଭର୍ ଯେତେବେଳେ ପ୍ରିନ୍ସୁ ଦ୍ୱାରା କରିଲି, ନିଜେ ଟିକେ ଆରାମସେ ଶୋଇପଡ଼ିଲି। ଏମିତିକା ହ୍ୟାକ୍ ପାଇଁ ଆମ ପେଜ୍କୁ ଫଲୋ କରି